ଫାଇନାଲି ଆଜି ଗୋଟେ ମାସର ଛୁଟି ପରେ ମୁଁ ଆଜି ଯାଉଛି ଢେଙ୍କାନାଳ। ସକାଳୁ ସକାଳୁ ଗାଧେଇ ପାଧେଇ ପଖାଳ ଖାଇ ଦେଇଥିଲି। ତାପରେ ଝିଅକୁ ରେଡ଼ି କରି ମୁଁ ନିଜେ ରେଡ଼ି ହେଇଯାଇଥିଲି। ମୁଁ ଆଜି ପଳେଇବି ବୋଲି ସମସ୍ତଙ୍କ ମନ ତ ଭାରି ଦୁଃଖ। ଆଉ ଏଇଟା ବି ମୁଁ ଜାଣିଛି, ଦୁଇ ଝିଅ ଅଲଗା ହେଲା ପରେ ପରସ୍ପରକୁ ବହୁତ ଖୋଜିବେ। ତାପରେ ଗାଡ଼ି ଆସି ଯାଇଥିଲା। କିଛି ସମୟ ଟ୍ରାଭେଲିଂ ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଢେଙ୍କାନାଳରେ। ଘରେ ପହଞ୍ଚି ଦେଖୁ ତ ମାମା ଚିକେନ୍ କରିଦେଇଥିଲେ ଆଉ ଦିଦି ମୁଁ ମିଶିକି ମାଛଟାକୁ ରୋଷେଇ କରିଦେଇଥିଲୁ। ଯେହେତୁ ନନା ଯିବାକୁ ତରତର ହେଉଥିଲେ, ସେଥିପାଇଁ ଆଉ ଡେରି ନକରି ସେମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ସେମାନେ ଚାଲି ଯାଇଥିଲେ। ତାପରେ ଆମେମାନେ ସବୁ ଖାଇ ଦେଇଥିଲୁ। ତାପରେ ମୁଁ ରୁମ୍କୁ ଚାଲି ଆସିଥିଲି। ରୁମ୍କୁ ଚାଲି ଆସି ଲଗେଜ ଗୁଡ଼ିକ ଖୋଲାଖୋଲି କରି ସବୁ ରଖିଦେଇଥିଲି। ଏପଟେ ଝିଅକୁ ନିଦ ଆସିବାରୁ ତାକୁ ମଧ୍ୟ ଖୁଆଇକି ଶୁଆଇ ଦେଇଥିଲି। ସନ୍ଧ୍ୟାବେଳେ ଝିଅ ଉଠିଲା ପରେ ମାମା ତାକୁ ବହୁତ ଗେଲ କରେ। ଏମିତି ଲାଗୁଥିଲା, ଗୋଟେ ମାସର ଗେଲ ବୋଧେ ଗୋଟେ ଦିନରେ ଶେଷ ହେଇଯିବ। ପରସ୍ପର ଦୁଇ ଜଣ କେତେ ସମୟ ଗେଲ କରାକରି ହେଲେ। ତାପରେ ମୁଁ ଚାଲିଗଲି ସମସ୍ତଙ୍କ ପାଇଁ ଚା କରିବାକୁ। ସମସ୍ତଙ୍କୁ ଚା ବିସ୍କୁଟ ଦେଇ ରାତିରେ ଖାଇବା ଖାଇଦେଲୁ। ରହିଲି, ଜୟ ଜଗନ୍ନାଥ।